ଦେଖନ୍ତୁ ସାଙ୍ଗମାନେ କେତେ କ୍ୟୁଟ୍ ଦେଖାଯାଉଛି ଆମ୍ବରେ ତିଆରି କେକ୍। ସ୍କୁଲ ଯେବେ ମୋର ଛୁଟି ଥାଏ ନା, ସେଇ ଦିନ ମାନଙ୍କରେ ମତେ ଅଧିକ ଟାଇମ ମିଳିଥାଏ ସ୍ପେଶାଲ କିଛି ରୋଷେଇ କରି ଖୁଆଇବା ପାଇଁ ଆଉ ମତେ ପିଠାପଣା କିଛି ତିଆରି କରିବା ପାଇଁ। ତ ଆଜି ଚାଲନ୍ତୁ ଆମ୍ବରେ ମୁଁ କେକ୍ ତିଆରି କରିବି, ସେ ପୁଣି ବିନା ଓଭାନରେ। ଏଇ କଢେଇରେ ତିଆରି କରିବି। ଚାଲନ୍ତୁ ତାର ପ୍ରିପାରେସନ ଆରମ୍ଭ କରିବା। ବହୁତ ଦିନ ହେଲାଣି ଘରେ ମୋତେ କହୁଛନ୍ତି ଆମ୍ବରେ କେକ୍ ତିଆରି କରିବା ପାଇଁ, ମୋରି ପାଇଁ ମୁଁ ତିଆରି କରିପାରୁନି। ଆମ୍ବ ଆମର ଗଛରୁ ତୋଳା ହେଇଯାଇଥିଲା, ସବୁ ବନି ଯାଇଥିଲା ବୋଲି ତଳକୁ ଆସିଲା ପରେ ସବୁ ଧୀରେ ଧୀରେ ପାଚିଗଲାଣି। ଭାବିଲି ଆଜି ରବିବାର ସକାଳୁ ସକାଳୁ କାମ ସରିଲା ପରେ କେକ୍ ତିଆରି କରିଦେବି। କେକ୍ ପାଇଁ ଏଠି 2 କପ୍ ମଇଦା ନେଇଗଲି, 1 ଚାମଚ ବେକିଂ ପାଉଡର, ଚିମୁଟାଏ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ପକେଇକି ତାକୁ ଟିକେ ଗୋଳେଇକିରି ସାଇଡ୍ କରି ରଖିଦେଲି। ଆଜି ମୁଁ ଆମ୍ବ ଫ୍ଲେଭରରେ କେକ୍ ତିଆରି କରିବି, ସେଥିପାଇଁ ଆମ୍ବକୁ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜାଗାକୁ ଦେଇଦେଲି। ମିଠା ଲାଗିଲା ଭଳିଆ ଚିନି ଦେଇଦେଲି। ଏବେ ତେଲ ସେଥିରେ ଦେଇ ତାକୁ ଗୋଟେ ରୋଟେସନରେ 10 ମିନିଟ୍ ପାଇଁ ତେଲ ମିଶିବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ସେଥିରେ ମଇଦା ଅଳ୍ପ ଅଳ୍ପ ଆଡ୍ କରି ତାକୁ ଆଉ ଟିକେ ଗୋଳେଇ ନେଲି। ଯେତେବେଳେ ବ୍ୟାଟରଟି ଟିକେ ବେଶୀ ବହଳିଆ ହେଇଗଲା, ସେତେବେଳେ ମୁଁ କ୍ଷୀର ଆଡ୍ କରି ତାକୁ ଆଉ ଟିକେ ଗୋଳେଇ ନେଲି। ବ୍ୟାଟର ଗୋଳେଇ ସାରିଲା ପରେ ଯେମିତି ମୁଁ କହିଥିଲି କି ବିନା ଓଭାନରେ ମୁଁ ତିଆରି କରିବି କେକ୍, ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡେଇ। ସେଥିରେ ମୁଁ ଲୁଣ ଦେଇଛି। ଲୁଣ ଦେଇ ସାରିଲା ପରେ ଗୋଟେ ଷ୍ଟାଣ୍ଡ ଦେଇକି ଗ୍ୟାସ୍ ଅନ୍ କରିଦେଇଥିଲି। ପ୍ରି ହିଟ୍ ହବା ଭିତରେ ମୁଁ ଏପଟେ ସଜାଡି ନେବି ବ୍ୟାଟରକୁ। ଗୋଟେ ଜାଗା ନେଇଗଲି, ବଟର ପେପର ସେଥିରେ ଦେଇଦେଲି ଆଉ ବ୍ୟାଟରକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଏମିତି ସାଇଜ କରିଦେଲି। ଆଉ 2ଟା ଛୋଟ ଛୋଟ ଜାଗାରେ ବି ସେଥିରେ ମୁଁ ବ୍ୟାଟର ଦେଇକି ଉପରେ ମୁଁ ଏଠି ବାଦାମ ପକେଇ ନେଲି। ଏପଟେ ବସିଥିବା କଡେଇ ପୁରା ଗରମ ହେଇଗଲାଣି। ବଡ ଜାଗାରେ ଦେଇଥିବା ବ୍ୟାଟରକୁ ତାକୁ ଆଗ ମୁଁ ବେକ୍ କରି ନେବି। ତାକୁ ଆଣି ସେଇ କଡେଇରେ ଷ୍ଟାଣ୍ଡ ଉପରେ ଆରାମସେ ଦେଇଦେଲି ଆଉ କଭର କରି 30 ରୁ 35 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। 35 ମିନିଟ୍ ପରେ ଦେଖନ୍ତୁ ମୁଁ ତାକୁ ଚେକ୍ କଲି, କେକ୍ ଏଠି ହେଇଗଲାଣି। ତାକୁ ତଳକୁ ଓହ୍ଲେଇ ଦେଲି ଆଉ ଥଣ୍ଡା ହବା ପାଇଁ ଛାଡ଼ିଦେଲି। ଆଉ ଛୋଟ ଛୋଟ ସାଇଜ ଯୋଉ କେକ୍ ହେଇଥିଲା ତାକୁ ବି ଏମିତି ବେକ୍ କରି ନେଲି। ସିଏ ବି ହେଇଗଲା ପରେ ତାକୁ ତଳକୁ ଓହ୍ଲେଇକି ଟିକେ ଥଣ୍ଡା ହବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ଆପଣ ମାନଙ୍କୁ ଦେଖଉଛି, ଦେଖନ୍ତୁ ଫାଇନାଲ ଲୁକ୍ ଟା କେମିତି ଥିଲା କେକ୍ ର। ଏଇ ଛୋଟ ଛୋଟ ସାଇଜ କେକ୍ ନା ମତେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଏଇ ବଡ ସାଇଜ କେକ୍ ଟା କାଢିଲା ବେଳେ ଟିକେ ଭାଙ୍ଗିଗଲା। ଏବେ ଆପଣ ମାନଙ୍କୁ କାଟିକି ଦେଖଉଛି, ଦେଖନ୍ତୁ ଭିତରୁ କେତେ ସୁନ୍ଦର। ଏ କେକ୍ ନା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟ। ଆପଣ ମାନଙ୍କୁ ମୋ ଭିଡିଓ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ତ ନିଶ୍ଚୟ କରିବେ। ଏମିତି ଇଜି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଖାଅ ପିଅ ସୁସ୍ଥ ରୁହ।